ନମସ୍କାର ସାଙ୍ଗମାନେ, ଦେଖନ୍ତୁ, ମୁଁ ଆଜି କିଛି ଛୋଟ ଛୋଟ ଜହ୍ନି ନେଇଛି। ତାକୁ ମାନେ ବହୁତ କହଳିଆ ଜହ୍ନି, ତାକୁ ଜମାରୁ ଚୋପା ବାହାର କରିବେନି, କାହିଁକିନା ଚୋପା ଏତେ କହଳିଆ ନା, ବହୁତ ସିଝିଯିବ ଜଲ୍ଦି। ତାର ଜମାରୁ ଶିରା ମଧ୍ୟ ବି, ଜହ୍ନିର ଶିରା ଥାଏ ନା, ଶିରା ଜମାରୁ ଦେଖା ହେଉନି। ଖାଲି ଦୁଇ ମୁଣ୍ଡର ଜହ୍ନିର ଦୁଇ ମୁଣ୍ଡ କାଟିଦେବା। କାଟିଦେଇ ମଝିର ଦୁଇ ଫାଳ କରିଦେବା। ଦୁଇ ଫାଳ କରିଦେଇକି ତାକୁ ଭଲ ଭାବରେ ଧୋଇଦେବା। ଧୋଇ ଦେଇ ସାରିଲା ପରେ ଆମେ ତା ପାଇଁ ମସଲା ରେଡ଼ି କରିବା। ମସଲା ହେଲା ପିଆଜ, ରସୁଣ, ସୋରିଷ ଆଉ ଶୁଖିଲା ଲଙ୍କା ମିଶାଇ ତାକୁ ଭଲ ଭାବରେ ବାଟି ଆଣିବା। ବାଟି ଆଣି ସାରିଲା ପରେ କଢ଼େଇରେ କିଛି ତେଲ ଦେବା। ତେଲ ଦେଇ ସାରିଲା ପରେ ସେ ମସଲାକୁ ଭଲ ଭାବରେ ଲୁଣ ହଳଦୀ ପକାଇ ଭଲ ଭାବରେ କଷିଦେବା। କଷି ଦେଇ ସାରିଲା ପରେ ତାକୁ ବାହାର କରିଦେବା। ବାହାର କରିସାରିଲା ପରେ ଜହ୍ନିକୁ, ଜହ୍ନି ମଝିରେ ତାକୁ, ଆଉ ଗରମ ହେଇଛି ବୋଲି ମୁଁ ତାକୁ ଚାମଚରେ ପୂରେଇ ଦେଉଛି। ତାକୁ ମଝିରେ ପୂରେଇ ଦେଇ ଭଲ ଭାବରେ ବନ୍ଦ କରିଦେବା। ବନ୍ଦ କରିଦେଇକି କଢ଼େଇରେ ଆଉ କିଛି ତେଲ ଦେବା। ତେଲ ଦେଇ ସାରିକି ଆମେ ଯେ ପୂରେଇକି ରଖିଥିବା ଜହ୍ନିକି ସବୁ ପକାଇଦେବା। ପକାଇ ଦେଇକି ସେଥିରେ ଲୁଣ ହଳଦୀ ପକାଇ ତାକୁ ତଳ ଉପର କରିଦେବା। ତାକୁ ଢାଙ୍କୁଡ଼ି ଦେବା। ଢାଙ୍କୁଡ଼ି ଦେଇ ସାରିଲା ପରେ କିଛି ସମୟ ଗଲା ପରେ ତାପରେ ତାକୁ ତଳ ଉପର ଟିକେ କରିଦେବା। ଯେମିତି ମଝିରେ ମଝିରେ ତଳ ଉପର କରିଦେଲେ ସେ ଜହ୍ନିଟା ଭଲ ଭାବରେ ସିଝିଯିବ ଧରିକି, ଆଉ କଞ୍ଚା ଅଂଶ ରହିବ ନାହିଁ। ତାପରେ ଦେଖିଲା ତା ଦେଖିଲା ଆମର ତ ଜହ୍ନି ହେଇଗଲା। ଜହ୍ନି ହେଇସାରିଲା ପରେ ତାକୁ ବାହାର କରିଦେବା। ବାହାର କରିସାରିଲା ପରେ ଆପଣ ନିଶ୍ଚୟ ଘରେ ଟ୍ରାଏ କରି ଖାଆନ୍ତୁ। କିପରି ଲାଗିଲା ନିଶ୍ଚୟ କୁହନ୍ତୁ। ଗରମ ଆଉ ପଖାଳ ସହିତ ମଧ୍ୟ ଖାଇହେବ।